ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏଥିନିମନ୍ତେ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ଓ ଓଟିଡିସି ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ, ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ଆୟୋଜିତ ହେବ। ପର୍ଯ୍ୟଟନ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଭାପତି ଅରୁଣା ମହାନ୍ତି, ପର୍ଯ୍ୟଟନ ବିଭାଗ ସହ ନିର୍ଦ୍ଦେଶକ ବିଶ୍ୱଜିତ ରାଉତରାୟ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତି ସନ୍ଧ୍ୟା 6ରୁ ଓଡ଼ିଶୀ, କୁଚିପୁଡ଼ି, କଥକ, ମଣିପୁରୀ, ଭାରତନାଟ୍ୟମ୍ ନୃତ୍ୟ ପ୍ରଦର୍ଶିତ ହେବ। ଚନ୍ଦ୍ରଭାଗା ବେଳାଭୂମିରେ ସକାଳେ ବାଲୁକା କଳା ପ୍ରଦର୍ଶିତ ହେବ। ଏଥିରେ 5ଟି ବାହାର ଦେଶର ବାଲୁକା ଶିଳ୍ପୀମାନଙ୍କ ସହ ଭାରତର 10ଟି ରାଜ୍ୟର ଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିବେ। ସେହିଭଳି ହେଲିପ୍ୟାଡ୍ରେ ମୀନାବଜାର ଓ ଅପେରା ପାର୍ଟି ପଡ଼ିବ। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ମନ୍ଦିର ହିସାବରେ ଏବଂ କଳାର ପରିଚୟ ଦିଏ ଏବଂ ଶିଳ୍ପୀର ଚାତୁରୀ ତାର କାର୍ଯ୍ୟକ୍ରମକୁ ପରିଚୟକୁ ବଜାରକୁ ବିକ୍ରି କରିବା ପାଇଁ ସୁବିଧା ମିଳେ ଆମକୁ, ସେହି ଦୃଷ୍ଟିକୋଣରୁ ସେ ଶିଳ୍ପୀ ଜାତିର ପରିଚୟ ଦେବା ପାଇଁ ଆପଣମାନେ ଯେଉଁ ମାଧ୍ୟମ ଆମର ସମସ୍ତଙ୍କର, ଆପଣମାନେ ସେ ମାଧ୍ୟମ ଜରିଆରେ ହିଁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ମୂଲ୍ୟବାନ ପ୍ରସ୍ତାବ ବି ଦେଇଛନ୍ତି। ମୁଁ ଆଶା ରଖୁଛି ଆମ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ସଫଳ ହେବ। କୋଣାର୍କ ଫେଷ୍ଟିଭାଲ ଭାରତ ବର୍ଷରେ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଆଣି ପହଞ୍ଚାଇଛି। କୋଣାର୍କ ଫେଷ୍ଟିଭାଲର ସେଇଥିପାଇଁ ଯେତେବେଳେ ଚୟନ ପ୍ରକ୍ରିୟା ହୁଏ ସେତେବେଳେ 3ଟି ଜିନିଷକୁ ମୁଖ୍ୟ ପ୍ରାଧାନ୍ୟ ଦିଆଯାଏ, ଯେ ସେମାନେ 3 ବର୍ଷ ପରଫର୍ମ କରିନଥିବେ, ଥରେ ପରଫର୍ମ କଲେ 3 ବର୍ଷ ତାଙ୍କର ସିଲେକ୍ସନ୍କୁ ବି ଆସିବନି, ତେଣୁ ବାରମ୍ବାର ରିପିଟ୍ ହେବାର ପ୍ରଶ୍ନ ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ସେମାନେ ବିଶ୍ୱରେ ଯେହେତୁ 160ଟା କଣ୍ଟ୍ରି ଦେଖନ୍ତି, ତେଣୁ ଭଲ କ୍ୱାଲିଟିକୁ ବହୁତ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ। ଆମେ ନୂତନ କଳାକାରଙ୍କୁ ଦେବା, କିନ୍ତୁ ଯେଉଁ ନୂତନ କଳାକାର କୋଣାର୍କ ମଞ୍ଚରେ ସୁଯୋଗ୍ୟ ସେମାନଙ୍କୁ ବହୁତ ବଛାଯାଏ। ଆଉ ତା'ର କ୍ଲାରିଟି ଆଣିବା ପାଇଁ ଏଥରକ 50% ଆମେ ଇନଭାଇଟ୍ କରୁଛୁ, ଯେଉଁମାନେ ପଦ୍ମଭୂଷଣ, ପଦ୍ମଶ୍ରୀ, ଯେଉଁମାନେ ଲୋକମାନଙ୍କ ଦ୍ୱାରା ଆଉ ସରକାରଙ୍କ ଦ୍ୱାରା ତାଙ୍କୁ ସମ୍ମାନ କରାହୋଇଛି, ଆଉ 50% ଆମେ ଆପ୍ଲିକେସନ୍ କରିଛୁ। ସୋ ଦ୍ୟାଟ୍ ଯେଉଁ ନବାଗତ କଳାକାରମାନେ ସେମାନେ ଆପ୍ଲାଏ କଲେ ତାଙ୍କର ଭିଡ଼ିଓ ୟୁଟ୍ୟୁବ୍ ସବୁକୁ ଦେଖିକି ଚୟନ କମିଟି ତାକୁ ସୁନ୍ଦର ଭାବେ ବାଛିଛନ୍ତି, ତେଣୁ ସେ ପ୍ରକ୍ରିୟା ଏତେ ତ୍ରୁଟି ଶୂନ୍ୟ ଯେ ଆମେ ଭାବୁଛୁ ଲୋକଙ୍କ ମନକୁ ନିଶ୍ଚୟ ଛୁଇଁବ। ନିଶ୍ଚିତ ଭାବରେ ଚଳିତ ବର୍ଷ ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ଟେଡ଼ ଥିଲା, ଫରେନ୍ ଆର୍ଟିଷ୍ଟ ଆସିପାରିନଥିଲେ ଏବଂ ଆମର ଯେଉଁ ରେଷ୍ଟ୍ରିକ୍ସନ୍ ଅନୁସାରେ ପର୍ଯ୍ୟଟକମାନେ ଆସୁଥିଲେ, ତ ଏ ବର୍ଷ ପ୍ରାୟ 5ଟି ଦେଶରୁ ଆର୍ଟିଷ୍ଟ ସହମତି ପ୍ରକାଶ କରିଛନ୍ତି ଆସିବା ପାଇଁ। ରଷିଆରୁ, ଜାପାନରୁ, କାନାଡ଼ାରୁ, ସିଙ୍ଗାପୁର, ଏହିସବୁ କଣ୍ଟ୍ରି ପାର୍ଟିସିପେଟ୍ କରିବେ ଏଥରକ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡାର୍ଡ଼ ଫେଷ୍ଟିଭାଲରେ। ଏବଂ ତା ସହିତ ଏଥରକ ପ୍ରାୟ 10ଟି ଷ୍ଟେଟ୍ରୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଝାଡ଼ଖଣ୍ଡ, ବିହାର, ୱେଷ୍ଟ ବେଙ୍ଗଲ, ଆସାମ, ଏହିସବୁ ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟମାନେ ଆସୁଛନ୍ତି ପାର୍ଟିସିପେଟ୍ କରିବେ। କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ।